କରୋନା ଭାଇରସ୍ ଆସିଛି ତ ତା ବିଷୟରେ କିଛି ଜାଣିଛନ୍ତି? ତ ସେଥିପାଇଁ ଆମର ମାନ୍ୟବର ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ନରେନ୍ଦ୍ର ମୋଦି ସ୍ୱାସ୍ଥ୍ୟ ଆମ ଆମ ପାଇଁ କରୋନା ଭାଇରସ୍କୁ କେମିତି ରଖିବା ପାଇଁ ଆମର ହେଉଛି ଜନତା କର୍ଫ୍ୟୁ ଜାରି କରିଛନ୍ତି, ହେଲା କି? ଯାହାଫଳରେ ଧରନ୍ତୁ ଆପଣଙ୍କ ସେ କରୋନା ଭାଇରସ୍ଟା ହେଇଛି ତ ସେମିତି ତ ସାଙ୍ଗେ ସାଙ୍ଗେ ତାକୁ ରଖାଯାଇପାରିବନି, ତ ସେଥିପାଇଁ ଗୋଟେ ପଦକ୍ଷେପ ନିଆହେଇଛି ଯେ ହେଉଛି କର୍ଫ୍ୟୁ ଜାରି କରାହେଇଛି। ଧରନ୍ତୁ କାଲି ଯେଉଁ ଯେମିତି ଆମର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଆପଣମାନେ ଘରୁ ବାହାରିବେନି, ତ ଯାହା ତା ଫଳରେ କିସ ହେବ ନା ସେ ଯେଉଁ ଭାଇରସ୍ଟା ଆସିଛି ଯେଉଁଠି ବି ଅଛି ସେଇଠି ହିଁ ରହିଯିବ, ତ ଅଲଗା ଲୋକମାନଙ୍କ ପାଖକୁ ଯାଇ ସ୍ପ୍ରେଡ୍ କରିପାରିବନି, ହେଲା କି? ମାନେ ଯାଇ ଅନ୍ୟ ଜଣଙ୍କ ପାଖକୁ ଯାଇପାରିବନି, ତ ସେଥିପାଇଁ ହେଉଛି ସରକାରଙ୍କର ଏଇ ନିୟମ କରାହେଇଛି ଯେ ଜନତା କର୍ଫ୍ୟୁ ଜାରି କରାହେଇଛି। ତ ଲୋକମାନେ ଭାବୁଛନ୍ତି କି ନା କାଲି ଗୋଟେ କ'ଣ କ'ଣ କିଛି ଇଏ ହେବ, କିଛି ପୃଥିବୀ ଇଏ ହେଇଯିବ, ତ ସେମିତି କିଛି ନୁହେଁ। ଖାଲି ଏଇଟା ଆପଣମାନଙ୍କୁ ଜଣାଇ ଦିଆହେଉଛି ଯେ ହେଉଛି କାଲି କେମିତି ତାକୁ ରଖାଯାଇପାରିବ, ଯେଉଁ ଆସିଛି କରୋନା ଭାଇରସ୍ ତ ତାକୁ କେମିତି ରଖାଯାଇପାରିବ ସେଥିପାଇଁ ଆମର ହେଉଛି ଏଇ ଯେଉଁ କର୍ଫ୍ୟୁ ଜାରି କରିଛନ୍ତି ସରକାର, ହେଲା କି? ତ ସେଟାକୁ ଆପଣମାନେ ଟିକେ ଧ୍ୟାନ ଦେଇକି, ଯେହେତୁ ଆମ ପାଇଁ ସେଇ କାମଟା କରିଛନ୍ତି ସରକାର, ତ ଆମେ ତାକୁ ପାଳନ କରିବା। ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଘରୁ କିଆଡ଼େ ବାହାରିବା ନାହିଁ, ବୁଝିପାରିଲେ ନା? ତ କାଲି ଆପଣମାନେ କାଲି କିଆଡ଼େ ଯିବେନି, ହେଲା କି? ଆପଣମାନେ ଯିବେନି କି ଘରର କାହାକୁ ବି ଛାଡ଼ିବେନି ଯେମିତି କାଲି କିଆଡ଼େ ସେମିତି ହବ। ଆପଣ ବାହାରକୁ ଯିବେ ମାନେ ତା ମାନେ ନୁହେଁ ଯେ ଅଲଗା ଲୋକ ସାଙ୍ଗରେ ଯାଇକି ମିଶିବା କଥା ହେବା କି ଯାଇକି ଲୋକମାନଙ୍କ ସାଙ୍ଗରେ ବସିକି ସେମିତି କିଛି କରିବେନି, ଆପଣମାନେ ଆପଣ ଘର ହିଁ ରହିବେ, ଯାହାଫଳରେ କି ଧରନ୍ତୁ ଆଉ ଅନ୍ୟ କୌଣସି ଯେ ବ୍ୟକ୍ତି ଯେଉଁ ଥିବ ତାଙ୍କ ପାଖରେ ଯଦି କିଛି ଭାଇରସ୍ ପାଏ ତ ସେଇ ଜାଗାଟା ସେଇଠି ହିଁ ରହିକି ନଷ୍ଟ ହେଇଯିବ ଯେମିତି, ତ ସରକାରଙ୍କ ସେଥିପାଇଁ ଏଇଟା ଜନତା କର୍ଫ୍ୟୁ ଜାରି କରାହେଇଛି। ତ ତାର ମାନେ ହେଉଛି ସେତିକି, ନହେଲେ ଲୋକ ଭାବୁଛନ୍ତି କ'ଣ ନା କି କାଲି ହେଉଛି କିଛି ସେମିତି ଇଏ ବାହାରିବ, ଧୂଆଁ ସ୍ପ୍ରେ ହେବ, ସେମିତି କିଛି ନୁହେଁ, ହେଲା କି? ଆପଣମାନେ ସେମିତି କିଛି ଭୟ କରନ୍ତୁନି, ଜନତା କର୍ଫ୍ୟୁ ଖାଲି କେବଳ ଆପଣ ଘର ବସିକି କେମିତି ହେଉଛି ସୁରକ୍ଷିତ ରହିବେ ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର କରିଛନ୍ତି, ଜନତା କର୍ଫ୍ୟୁ ତାକୁ ହିଁ କୁହାଯାଉଛି, ବୁଝିପାରିଲେ କି? ହଉ, ତାହେଲେ ଆପଣମାନେ କାଲି କେହି ଆଡ଼େ ବାହାରିବେନି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ହେଲା କି? ହଉ ହଉ, ତାହେଲେ ଆମେ ଆସୁଛୁ ତାହେଲେ।